ସବୁଠି ତ୍ରିରଙ୍ଗାର ଫର୍ଫର୍ ଶବ୍ଦ ଦେଶାତ୍ମବୋଧୀୟ ଭାବରେ ଭିଜୁଛି ଆଜି ପ୍ରତିଟି ଭାରତୀୟ। ଦେଶ ମାତୃକା ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନରେ ଆଜି ଆମର ଏହି ସ୍ୱାଧୀନତା। ଅଠସ୍ତରୀତମ ସ୍ୱାଧୀନତା ଦିବସରେ ଆମର ଉତ୍ସବୀୟ ଭେଟି ମୋ ମାଟି ମୋ ଦେଶ ଅଗଷ୍ଟ 15 ତାରିଖ ଦିନ 2:30। Presenting sponsor Jindal Steel and Power Associate sponsor Bharat Masala The taste of new India NMDC Limited Responsible Mining। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।